ଟିଟିଲାଗଡ଼ରୁ 11 ଜଣ ହଜ୍ ଯାତ୍ରା ପାଇଁ ଯାଇଥିଲେ। ମଙ୍ଗଳବାର ସକାଳେ ସେମାନେ ନିଜ ସହର ଟିଟିଲାଗଡ଼କୁ ଫେରିଥିବା ବେଳେ ଟିଟିଲାଗଡ଼ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ସେମାନଙ୍କୁ ଟ୍ରେନରୁ ଓହ୍ଲାଇବା ମାତ୍ରେ ଫୁଲମାଳ ପିନ୍ଧାଇ ସ୍ୱାଗତ କରିଥିଲେ। ହଜ୍ ଯାତ୍ରା ପାଇଁ ଯାଇଥିଲେ ଟିଟିଲାଗଡ଼ର ଖ୍ୟାତନାମା ଆଇନଜୀବୀ ଏମ୍ଡି ମୁଫତାଜ ଖାନ, ସଲମା ଖାନ, ଏମ୍ଡି ମୁସ୍ତାକ ଖାନ, ସମସୁନ ଖାନ, ଇଞ୍ଜିନିୟର ଏମ୍ଡି ମୁକ୍ତାର ଖାନ, ଏ ଜୋହର, ଏମ୍ ସୁଲତାନା, ଏଲ୍ ଖାନ, ଏସ୍ ନିଗାର, ଏ ଜବଦାର, ଜମିଲା ଖାତୁନ ହାଜି ଓ ହାଜିନ ମକ୍କାକୁ ତାଙ୍କର ହଜ୍ ଯାତ୍ରା ସଫଳତାର ସହ ଶେଷ କରିଛନ୍ତି। ଟିଟିଲାଗଡ଼ରେ 11 ଜଣ ଏବଂ ନିକଟସ୍ଥ ସମ୍ବଲପୁରରୁ 2 ଜଣ ତୀର୍ଥଯାତ୍ରୀ ତାଙ୍କର ସ୍ମୃତିକୁ ଦର୍ଶାଇ ଏବଂ ଆଶୀର୍ବାଦ ବାଣ୍ଟିବା ପାଇଁ ଘରକୁ ଫେରିଛନ୍ତି। ବେଙ୍ଗାଲୁରୁରୁ ଆସିବା ପରେ ସେମାନେ ଟାଟାନଗର ଏସ୍ଏଫ୍ ଏକ୍ସପ୍ରେସ୍ ମାଧ୍ୟମରେ ଟିଟିଲାଗଡ଼କୁ ଫେରିଥିଲେ। ସେମାନଙ୍କୁ ସ୍ୱାଗତ କରିବା ପାଇଁ ଟିଟିଲାଗଡ଼ ରେଳ ଷ୍ଟେସନରେ କେଜିଏମ୍ ସୋସାଇଟି ସହ ଟିଟିଲାଗଡ଼ ମୁସଲିମ ଜମାତର ଅନେକ ସଦସ୍ୟ, ଯାହା ମଧ୍ୟରେ ରିଆଜ ଖାନ, ପୀର ମହମ୍ମଦ, ଅହମ୍ମଦ ଅଲି, ହିବଜୁଲ ରେହମାନ, ଫାରୁକ ଖାଁ, ଅଜମଲ ଅଶରଫି, ଏମ୍ଡି ନଜିର, ଏମ୍ଡି ସାପିକ ଓ ଏମ୍ଡି ନାଦିମଙ୍କ ସହ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ଅହମ୍ମଦୁଲ୍ଲା ଓ ସୋଫିଆ ଖାନମ ମଧ୍ୟ ସଫଳ ହଜ୍ ଯାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆସିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ। ଟିଟିଲାଗଡ଼ରୁ ଏ ବର୍ଷ 2024 ଆମେ 11 ଜଣ ହଜ୍ଯାତ୍ରୀ ହଜ୍ଯାତ୍ରା ପାଇଁ ମକ୍କା ମଦିନା ଯାଇଥିଲୁ। ସେଥିରେ ଆମେ ଆରାମରେ, କୌଣସି ଆମର ଅସୁବିଧା ହୋଇନାହିଁ, ଆମେ ସମସ୍ତେ ଠିକ୍ ଭାବରେ ହଜ୍ଯାତ୍ରା କରି ନିଜ ଟିଟିଲାଗଡ଼କୁ ଫେରି ଆସିଛୁ। To keep the India prosperity, deliver the unity and among the people, and also I pray for the district of Titlagarh and all people of Titlagarh, extended my wish to good wishes and to the special to the media person. ପବିତ୍ର ରଥଯାତ୍ରା ଉପଲକ୍ଷେ ସିଏନ୍ସି କଲେଜ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।